ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍ ସେୟାର କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଏହି ତାଡ଼ନା କେତେ ଦିନର? ଏହି ତାଡ଼ନା କେତେ ଦିନର? ପ୍ରିୟମାନେ, ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲୁ, ତାଙ୍କୁ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲୁ, ସେହି ସମୟରେ ଆମ ଜୀବନରେ କିଛି ମିଳୁ କି ନ ମିଳୁ, ତାଡ଼ନା ଆମକୁ ନିହାତି ମିଳିବ। ଖ୍ରୀଷ୍ଟିଆନ ଜୀବନ ଆଉ ତାଡ଼ନା ଏଇଟା ଲାଗିକିନା ରହିବ। ଯଦି ଆମମାନଙ୍କ ଜୀବନରେ ତାଡ଼ନା ନାହିଁ, ତାହେଲେ ଆମେ ଠିକ୍ ଭାବରେ ପ୍ରଭୁଙ୍କ ପଛରେ ଆମେ ଚାଲୁନାହୁଁ। ଏହି ଦିନମାନଙ୍କରେ ଆମେ ଦେଖୁଛୁ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ ହେଉଛି। ଆଉ ପ୍ରଭୁଙ୍କର ଆଗମନ ଯେତେ ନିକଟବର୍ତ୍ତୀ ହେଉଅଛି, ସେତେ ତାଡ଼ନା ବଢ଼ି ବଢ଼ି ଯାଉଛି। ଆଉ ବିଭିନ୍ନ ସ୍ଥାନମାନଙ୍କରେ ତାଡ଼ନା ଉପରେ ତାଡ଼ନା, ବିଶ୍ୱାସୀମାନଙ୍କୁ ତାଡ଼ନା, ପାଳକ ପ୍ରଚାରକମାନଙ୍କୁ ତାଡ଼ନା, ବିଭିନ୍ନ ପ୍ରକାର ଚର୍ଚ୍ଚ ଗୁଡ଼ିକରେ ପ୍ରବେଶ କରି ତାଡ଼ନା, ଏ ପ୍ରକାର ତାଡ଼ନାର ତୀବ୍ରତା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆମେ ଜାଣି ରଖିବାର ଆବଶ୍ୟକ ରହିଛି, ଏହି ତାଡ଼ନା କେତେ ଦିନର, କେତେ ସମୟର ଏହି ତାଡ଼ନା ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ। ପ୍ରିୟମାନେ, ଗୋଟେ ସୁନ୍ଦର ପଦ ଆମମାନେ ବାଇବଲରୁ ଆମେ ପଢ଼ିବା, ଯେଉଁ ପଦ କି ଆମମାନଙ୍କୁ ଉତ୍ସାହିତ କରି ପ୍ରଭୁରେ ଆମମାନଙ୍କୁ ବଢ଼ିବାରେ ସାହାଯ୍ୟ କରିବ। ଦ୍ୱିତୀୟ କରନ୍ଥୀୟ ପୁସ୍ତକ ଏହାର 4 ଅଧ୍ୟାୟ। ଏହି ସ୍ଥାନରେ ପାଉଲ ତାଙ୍କ ଜୀବନର ଘଟଣା ଗୁଡ଼ିକ ବିଷୟରେ ସେ ଲେଖୁଅଛନ୍ତି। ଆମେ ପଢ଼ିବା ପାଇଁ ଯିବା 17 ପଦ। କାରଣ ଏହି କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଏହି ସ୍ଥାନରେ ପାଉଲ କହୁଛନ୍ତି, ଏଇ ଯେଉଁ କ୍ଲେଶ, ଏହି ଯେଉଁ ତାଡ଼ନା, ଏହା ହେଉଛି କ୍ଷଣସ୍ଥାଳକାୟୀ, ଅନନ୍ତ କାଳସ୍ଥାୟୀ ନୁହେଁ। ଏହା ହେଉଛି କ୍ଷଣ କାଳସ୍ଥାୟୀ, ଅଳ୍ପ ସମୟ ପାଇଁ। ବାଇବଲ କହେ ଯେ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ପ୍ରିୟମାନେ, ଯେଉଁ ପ୍ରକାର କ୍ଲେଶ ମଧ୍ୟ ଦେଇ ଆମେ ଯାଉଛୁ, ତାଡ଼ନା ମଧ୍ୟ ଦେଇ ଯାଉଛୁ, ଏହା ଚିରସ୍ଥାୟୀ ନାହିଁ, ଏହା ଅଳ୍ପ ସମୟ ପାଇଁ। ଏହା ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ଆମେ ପଢ଼ିବା ସୁନ୍ଦର ପଦ, ପ୍ରଥମ ପିତର ଏହାର 1 ଅଧ୍ୟାୟ। ସେହି ସ୍ଥାନରେ ମଧ୍ୟ ଅତି ସ୍ପଷ୍ଟ ଭାବରେ ପିତର ସେ ଲେଖୁଅଛନ୍ତି। ଆମେ ପଢ଼ିବା 1 ଅଧ୍ୟାୟର 5 ପଦରୁ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ବିଶ୍ୱାସ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛୁ। ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ମାତ୍ର ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ପ୍ରିୟମାନେ, ଏହି ପ୍ରକାର ଯେଉଁ ଦୁଃଖ ଭୋଗଟା ଅଛି, ଏହା ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ନିମନ୍ତେ ଏହି ଦୁଃଖ ଭୋଗ ଗୁଡ଼ିକ ରହିଅଛି। ପ୍ରଥମ ପିତର 4 ଅଧ୍ୟାୟର 12 ପଦ। ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗରୁକ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ପ୍ରିୟମାନେ, ଏହିସବୁ ବିଷୟକୁ ବେଶୀ ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଏହା ଅନନ୍ତ କାଳସ୍ଥାୟୀ ପାଇଁ ନାହିଁ, ଏହା ଅଳ୍ପ ସମୟ ପାଇଁ ଏହି ଦୁଃଖ ଭୋଗ, ଏହି କଷ୍ଟ, ଏହି ନିନ୍ଦା, ତାଡ଼ନା ଗୁଡ଼ିକ ରହିବ। କାରଣ ଯେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେ ବିଶ୍ୱସ୍ତ, ସେ ଯଥାଶୀଘ୍ର ଆମ୍ଭମାନଙ୍କୁ ନେବା ପାଇଁ ସେ ମେଘମାଳାରେ ଆସୁଅଛନ୍ତି। ଆଉ ସେ ଆମ୍ଭମାନଙ୍କୁ ନେଇଯିବେ ଓ ଆମ୍ଭେମାନେ ଅନନ୍ତ କାଳ ଯାଏ ସେହି ସ୍ଥାନରେ ରହି ଆମ ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ଭୋଗ ରହିବ ନାହିଁ। କାରଣ ଏହା ଅଳ୍ପ କାଳ ପାଇଁ ଏହି ଦୁଃଖ ଭୋଗ ଗୁଡ଼ିକ ରହିଅଛି। ପ୍ରିୟମାନେ, ଲେଖାଯାଉଛି ପ୍ରକାଶିତ ପୁସ୍ତକ ଏହାର 7 ଅଧ୍ୟାୟର 16 ପଦ। ସେମାନଙ୍କର ଆଉ କେବେ କ୍ଷୁଧା କି ତୃଷା ହେବ ନାହିଁ,
ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟ ସହିତ ମେଷ ଶାବକ ସେମାନଙ୍କ ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼େଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ପ୍ରିୟମାନେ, ଯେଉଁ ଦୁଃଖ ଭୋଗ, ତାଡ଼ନା, ଅପମାନ, ନିନ୍ଦା ଗୁଡ଼ିକ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ ବର୍ତ୍ତମାନ ସମୟରେ ସେମାନେ ଭୋଗ କରୁଛନ୍ତି, ଏହା ଅନନ୍ତ କାଳ ପାଇଁ ନୁହେଁ। ଅନନ୍ତ କାଳ ପାଇଁ ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୌରବ ରଖିଛନ୍ତି, ସମ୍ମାନ ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି। ମାତ୍ର ଏହି ଅଳ୍ପ ସମୟ ପାଇଁ ଯେଉଁ ସବୁ ଦୁଃଖ ଭୋଗ ମଧ୍ୟ ଦେଇ ଆମେ ଯାଉଛୁ, ସେହି ସବୁ ଦୁଃଖ ଭୋଗରେ ଆମେ କୌଣସି ପ୍ରକାର ଭାବେ ବିଚଳିତ ନ ହୋଇ ଧୈର୍ଯ୍ୟ ସହକାରେ ଆମେ ପ୍ରଭୁଙ୍କ ସହିତ ଲାଗି ରହିବା। କାରଣ ବାଇବଲ ଆମମାନଙ୍କୁ କହେ, ବାକ୍ୟ ଆମମାନଙ୍କୁ କହେ ଯେ ଏହି ଦୁଃଖ ଭୋଗ ଅନନ୍ତ କାଳ ନିମନ୍ତେ ନୁହେଁ, ଅଳ୍ପ କାଳ ନିମନ୍ତେ ଏହି ପ୍ରକାର ଦୁଃଖ ଭୋଗ ଗୁଡ଼ିକ ମଧ୍ୟ ଦେଇ ଆମକୁ ଯିବାକୁ ପଡ଼ିବ। ଆମେ ଏବ୍ରୀ ପୁସ୍ତକ ଏହାର 11 ଅଧ୍ୟାୟରେ ଆମେ ଦେଖୁଛୁ ମଶାଙ୍କ ବିଷୟରେ ସେ ଏ ପ୍ରକାର ସେ କହୁଅଛନ୍ତି, 11 ଅଧ୍ୟାୟରେ 25 ପଦ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହ ବରଂ ଦୁଃଖ ଭୋଗ କରିବା ପାଇଁ ସେ ପସନ୍ଦ କଲେ। ପୁଣି ମିଶ୍ରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ପ୍ରିୟମାନେ, ଯେତେବେଳେ ଆମେ ପୁରସ୍କାର ଦାନର ସମୟ ପ୍ରତି ଆମେ ଦୃଷ୍ଟିପାତ କରିବା, ତାହେଲେ ଆମମାନେ ଏହି ବର୍ତ୍ତମାନ ସମୟର ଦୁଃଖ ଭୋଗ, କଷ୍ଟ, ନିନ୍ଦା, ତାଡ଼ନା ଆମକୁ କୌଣସି ପ୍ରକାର ଭାବରେ ବ୍ୟତିବ୍ୟସ୍ତ କରିବ ନାହିଁ। କାହିଁକି? କାରଣ ଯେଉଁ ପୁରସ୍କାର ପରମେଶ୍ୱର ଆପଣା ଲୋକମାନଙ୍କୁ ସେ ଦେବା ପାଇଁ ଆସୁଅଛନ୍ତି, ସେହି ପୁରସ୍କାର ତୁଳନାରେ ବର୍ତ୍ତମାନ ସମୟର ଦୁଃଖ ଭୋଗ କୌଣସି କ୍ଷେତ୍ରରେ ସମାନ ହେବ ନାହିଁ। ସେଥିପାଇଁ ଆମେ ଯେଉଁ ପ୍ରକାର ଦୁଃଖ ଭୋଗ ମଧ୍ୟ ଦେଇ ଆମେ ଯାଉଛୁ, ସେହି ସବୁ ଦୁଃଖ ଭୋଗ ଗୁଡ଼ିକ ଅଳ୍ପ ସମୟ ପାଇଁ, କ୍ଷଣ କାଳ ପାଇଁ ଆମେ ପଢ଼ିବା ପ୍ରେରିତ ପୁସ୍ତକ ଏହାର 14 ଅଧ୍ୟାୟର 22 ପଦ, ପୁଣି ସେମାନେ ସେ ସ୍ଥାନରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟମାନେ, ଆମେ ଈଶ୍ୱରଙ୍କ ରାଜ୍ୟରେ କି ପ୍ରକାର ପ୍ରବେଶ କରିବା? ଅନେକ କ୍ଲେଶ ମଧ୍ୟ ଦେଇଯିବା। ଆଉ ଏ ଅନେକ କ୍ଲେଶ ଅଳ୍ପ ସମୟ ପାଇଁ, ଯେଉଁ ସମୟରେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଦେବା, ସେହି ସମୟରେ ଆମକୁ ଆଉ କୌଣସି କ୍ଲେଶ, ଦୁଃଖ, କଷ୍ଟ ରହିବ ନାହିଁ। ପରମେଶ୍ୱର ଆମ ସହିତ ରହି ଆମମାନଙ୍କର ସବୁ ପ୍ରକାର ଦୁଃଖ କଷ୍ଟରୁ ସେ ଆମମାନଙ୍କୁ ସାନ୍ତ୍ୱନା ଦେବେ, ଆମ ଚକ୍ଷୁରୁ ଲୋତକ ସେ ପୋଛି ନେବେ। ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ପ୍ରକାର ଦୁଃଖ ଭୋଗ ଗୁଡ଼ିକ ଆମେ ଯାଉଛୁ, ତାହାର ଗୋଟେ ଦି ଏଣ୍ଡ ହେବା ପାଇଁ ଯାଉଛି, ତାର ସମାପ୍ତ ହେବା ପାଇଁ ଯାଉଛି ଓ ଆମମାନଙ୍କ ଜୀବନରେ ସୁଖ ଭୋଗର ଦିନ ଗୁଡ଼ିକ ଆସୁଅଛି। ସେଥିପାଇଁ ଆମେ ବିଶ୍ୱାସରେ ଧୈର୍ଯ୍ୟ ସହକାରେ ଆମେ ଲାଗି ରହିବା। କାରଣ ବାଇବଲ କହେ, ପ୍ରଥମ ପିତର ଏହାର 5 ଅଧ୍ୟାୟର 8 ପଦରେ ସେ କହୁଅଛନ୍ତି ଯେ ସଚେତନ ହୋଇ ଜାଗ୍ରତ ରୁହ, କାରଣ ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି। ଆଉ ଲେଖାଯାଉଅଛି ଯେ ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ପ୍ରିୟମାନେ, 10 ପଦ, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପରାକ୍ରମ ଯୁଗେ ଯୁଗେ ତାହାଙ୍କର ଆମେନ୍। ପ୍ରିୟମାନେ, ଏହି ଦୁଃଖ ଭୋଗ ଅଳ୍ପ ସମୟ ପାଇଁ, ଆଉ ସୁଖ ଭୋଗ ଅନନ୍ତ କାଳ ପାଇଁ। ସେଥିପାଇଁ ଆମେ ଯୀଶୁଙ୍କ ନିମନ୍ତେ ଯେଉଁ ପ୍ରକାର କଷ୍ଟ, ସୁସମାଚାର ନିମନ୍ତେ ଯେଉଁ ପ୍ରକାର ନିନ୍ଦା ତାଳନା ଆମେ ସହିଛୁ, ଆମର ଘର ଭାଙ୍ଗିଛନ୍ତି, ଆମମାନଙ୍କୁ ମାରିଛନ୍ତି, ଆମମାନଙ୍କୁ ଜେଲକୁ ନେଇଛନ୍ତି, ଆମକୁ ଅପମାନିତ କରିଛନ୍ତି, ଏସବୁ ଗୁଡ଼ିକର ମହାପୁରସ୍କାର ଦେବା ପାଇଁ ପ୍ରଭୁ ଆସୁଅଛନ୍ତି। ସେଥିପାଇଁ ଆମେ ତାଙ୍କ ଆଡ଼େ ଅନେଇ ଆମେ ଜୀବନଯାପନ କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ
ଯେ ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମର ଯତ୍ନ ନେବା परमेश्वर प्रति प्रभात रे तुम वाक्य द्वारा आमको उत्साहित करुଛ ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଏବେ ମଧ୍ୟ ଯେଉଁମାନେ ଦୁଃଖ ନିନ୍ଦା ତାଡ଼ନା ମଧ୍ୟରେ ଯାଉଛନ୍ତି ଦୟାକରି ତୁମେ ସେମାନଙ୍କୁ ସ୍ମରଣ କର, ସେମାନେ ବିଶ୍ୱାସରେ ସ୍ଥିର ରହିବେ, କୌଣସି ପ୍ରକାର ବିଚଳିତ ହେବେ ନାହିଁ। ଏ କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶରେ ବିଚଳିତ ନ ହୋଇ ତୁମ ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ବଢ଼ିପାରିବେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, आमेन आमेन। प्रेज द लॉर्ड। प्रभु आम समस्त को प्रचुर भाव आशीर्वाद करतु। प्रभु अनुग्रह कले आसंता अध्याय गोटे नुआ प्रसंग में परस्पर से साक्षात करवा रहा। नमस्कार। प्रेज द लॉर्ड। गॉड ब्लेस यू।